ପିଲାମାନେ ଆଜି ଆମେ ଜ୍ୟାମିତିକ କୋଣ ବିଷୟରେ ଜାଣିବା। ଆମେ ଜାଣିଛେ କୋଣ ତିନି ପ୍ରକାରର: ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ। ଆସ ଏବେ ସମକୋଣ ସମ୍ବନ୍ଧରେ ଜାଣିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ଆମେ ସମକୋଣ କହିବା। ସୂକ୍ଷ୍ମକୋଣ, ଯେଉଁ କୋଣଟିର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ଆମେ ସୂକ୍ଷ୍ମକୋଣ କହିବା। ସ୍ଥୂଳକୋଣ, ଯେଉଁ କୋଣଟିର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ ଆମେ ସ୍ଥୂଳକୋଣ କହିବା। ଆଜି ଆମେ ଜାଣିଲେ ସମକୋଣ ହେଉଛି 90 ଡିଗ୍ରୀ, ସୂକ୍ଷ୍ମକୋଣ ହେଉଛି 90 ଡିଗ୍ରୀରୁ କମ୍, ସ୍ଥୂଳକୋଣ ହେଉଛି 90 ଡିଗ୍ରୀରୁ ଅଧିକ। ଧନ୍ୟବାଦ।